ପଞ୍ଚାୟତ ନିର୍ବାଚନ ଭଳି ବିଜୁ ଜନତା ଦଳ ବହୁତ ଭଲ କରିଛି। ଏ ପାଞ୍ଚ ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲାର ଅତ୍ୟଧିକ ଉନ୍ନତି ପ୍ରଗତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଲୋକମାନେ ସମସ୍ତେ ବିକାଶ ପ୍ରତି ଆକୃଷ୍ଟ ହୋଇଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆକୃଷ୍ଟ ହୋଇଛନ୍ତି। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯଶୀପୁରରୁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ରମ ଭଲ ଭୋଟରେ ଜିତିକି ଆସିବେ। ଆଦିବାସୀ ସମାଜ ପାଇଁ ସେ କାମ କରୁଛନ୍ତି, 33,000 ଛାତ୍ରଛାତ୍ରୀଙ୍କୁ ସେ ନିଜ ବଳରେ ସେ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଆଜି ଆଦିବାସୀମାନଙ୍କର ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ତାଙ୍କ ଶିକ୍ଷାକୁ ଆକୁ ପ୍ରସାର କରିବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମର କାମ କରୁଛନ୍ତି। ଆମେ ତାଙ୍କୁ ଅନୁରୋଧକୁ ରକ୍ଷା କରିଥିଲୁ, ସାର୍ ଆସିବେ, ଆମ ମାଟିକୁ ଆପଣଙ୍କ ପାଦ ବଳିବ। ନିଶ୍ଚିତ ଭାବରେ ଆଜି ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସାର୍ ଆଜି ଆମର ଅନୁରୋଧ ରକ୍ଷା କରି ଆଜି ସେ ଆମ ଗଣରେ ଉପସ୍ଥିତ ଅଛନ୍ତି।